ଆସନ୍ତା 20 ତାରିଖଠୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ଏବଂ ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତି ଶେଷ କରିଛି ବୋର୍ଡ ଏବଂ ଆମେ ଦେଖିପାରୁଛୁ ଗୋଟିଏ ବୋର୍ଡ ପକ୍ଷରୁ ଏ ଯେଉଁ ପରୀକ୍ଷା ଶୃଙ୍ଖଳିତ ପରୀକ୍ଷା ବା ନୂଆ ଢଙ୍ଗରେ ପରୀକ୍ଷା କରିବା ପାଇଁ ଗୋଟିଏ ପ୍ରସ୍ତୁତି କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ବିଏସ୍ସି ଓଡ଼ିଶା ଗୋଟେ କମାଣ୍ଡ କଣ୍ଟ୍ରୋଲ ରୁମ୍ କରାଯାଏ ଯେଉଁଠି 30 ଜିଲ୍ଲାର ଯେଉଁ ପରୀକ୍ଷା ସେଣ୍ଟର ଗୁଡ଼ିକ ହୋଇ ସେଠି CCTV ବ୍ୟବସ୍ଥା କରାଯାଇଛି ଏବଂ AI ବେଷ୍ଟ ଯେଉଁ କୁହାଯାଉଥିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଲଗାଯିବ ତା ମଧ୍ୟ ବ୍ୟବସ୍ଥା କରାଯାଇଛି ଆମ ସହିତ ବୋର୍ଡ ଉପସଭାପତି ଅଛନ୍ତି ସ୍ନେହା ରଞ୍ଜନ ମହାନ୍ତି ତାଙ୍କ ସହିତ ଆଲୋଚନା କରିବା ସାର୍ ଚଳିତ ବର୍ଷ ଗୋଟେ ନୂଆ ଢଙ୍ଗରେ ବ୍ୟବସ୍ଥା କରାଯାଇଛି ବୋର୍ଡ ପକ୍ଷରୁ କିପରି ପରୀକ୍ଷାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରାଯିବ ସାର୍ କ'ଣ ବ୍ୟବସ୍ଥା କରାଯାଇଛି ଆମେ ଆପଣ ତ ଦେଖୁଛନ୍ତି ଆମେ ଆଜି ଡ୍ରାଇ ରନ୍ କରୁଛୁ ଆମର 3 ସର୍ଭେଲାନ୍ସ ଆମେ ରଖିଛୁ ପ୍ରଥମଟି ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ ଲାଇଭ CCTV ସର୍ଭେଲାନ୍ସ ଯେଉଁଟାକି ମଝି 2 ମନିଟରରେ 4 LCD ଲାଗିଛି ଯେଉଁଠିକି ଆଲର୍ଟ ଆସୁଛି ଯାହା ଅସୁବିଧା ହେଲା ଆମ ଆଲର୍ଟ ଆସୁଛି ଏବଂ ଅନ୍ୟ ମନିଟରରେ ଆମେ ଲାଇଭ CCTV ୱେବକାଷ୍ଟିଂ ହେଉଛି ଲାଇଭ ଇମେଜେସ୍ ଏବଂ ଅନ୍ୟ ଜାଗାରେ ତା ଛଡ଼ା ଅନ୍ୟ ଜାଗାରେ ଆମେ CCTV ଇନଷ୍ଟଲ କରୁଛୁ ଯେଉଁଠିକି ମାନେ ଇମେଜ୍ ରେକର୍ଡିଂ ହୋଇକି ଆସୁଛି ତେଣୁ ଏଥିରୁ ଆମେ ଏଇ AI ବେସ୍ଡ ଏବଂ ଲାଇଭ ସର୍ଭେଲାନ୍ସରୁ ଆମେ ଜାଣିପାରିବା କେଉଁଠି ସୁବିଧା ହେଇଛି ଅସୁବିଧା ହେଉଛି ଆମେ ସବୁ ଏଇଠୁ ଅବଜର୍ଭ କରିକିରି ୱି କ୍ୟାନ୍ ଟେକ୍ ଆକ୍ସନ୍ କେତେଟି 30 ଜିଲ୍ଲାରେ କେତେ ଗୋଟି କ୍ୟାମେରା ଲାଗିଛି ଏବଂ ଏଠୁ ଟୋଟାଲ କେତେ ଜଣ କଣ୍ଟ୍ରୋଲ କରିବେ ଜାଣିପାରିବେ କି ସେମିତି ଦେଖିବାକୁ ଗଲେ ଆମେ ତ ଲଗେଇଛୁ ଯେଉଁଠି CCTV ନାହିଁ ବା ଯେଉଁଠି ରୁରାଲ ଆମେ ମେନଲି ଲଗେଇଛୁ ରୁରାଲ ବେସ୍ଡ ସେନ୍ସିଟିଭ ସେଣ୍ଟର ଗୁଡ଼ିକରେ ଆମେ AI ବେସ୍ଡ ଲାଇଭ CCTV ସର୍ଭେଲାନ୍ସ ପାଇଁ CCTV ଲଗେଇଛୁ ନୋଡାଲ ସେଣ୍ଟରରେ ଲଗେଇଛୁ ଲାଇଭ CCTV କଭରେଜ ପାଇଁ ସର୍ଭେଲାନ୍ସ ପାଇଁ ଏବଂ ଅନ୍ୟ ଜାଗାରେ ଯେଉଁଠି CCTV ନାହିଁ ନିଜର ସ୍କୁଲର ସେଠି ଆମେ ରେକର୍ଡିଂ ପାଇଁ ଆମେ CCTV ଇନଷ୍ଟଲ କରିଛୁ କେତେଜଣ କର୍ମଚାରୀ ପୁରା ଦେଖିବେ ନଜର ରଖିବେ CCTV ଆମେ 20 ଅବଜର୍ଭରକୁ ରଖିଛୁ ଦୋଜ୍ ଆର୍ ଏକ୍ସପର୍ଟ ଇନ୍ IT ଆଉ ଏକ୍ସପର୍ଟ ଇନ୍ ଅବଜର୍ଭିଂ ଦି ଇମେଜେସ୍ ତାଙ୍କୁ ଆମେ ଡିଟେଲ ଇନଷ୍ଟ୍ରକ୍ସନ୍ ଦେଇଛୁ ଗାଇଡ଼ଲାଇନ୍ ଦେଇଛୁ ଏବଂ ଟ୍ରେନିଂ ଓରିଏଣ୍ଟେସନ୍ ମଧ୍ୟ କରିଛୁ ସେମାନେ କ'ଣ ଅସୁବିଧା ହେଲେ ଇମିଡ଼ିଏଟଲି ଆମର ଅଫିସର ଟିମ୍ ମଧ୍ୟ ଜଣେ ରହିବେ ଏଠି ମାନେ 3 ରହିବେ ହେଡେଡ୍ ବାଇ ଆୱାର ଡେପୁଟି ସେକ୍ରେଟେରୀ ତାଙ୍କୁ ରିପୋର୍ଟ କଲାପରେ ୱିଲ୍ ଟେକ୍ ଆକ୍ସନ୍ ପରୀକ୍ଷା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ପରୀକ୍ଷା କେନ୍ଦ୍ର ଗୁଡ଼ିକ ନଜର ରହିବ CCTV ନଜର ଆମର ଯେଉଁଠି ନୋଡାଲ ସେଣ୍ଟର ଅଛି ସେଠି 24x7 ଲାଇଭ CCTV କ୍ୟାମେରା ରହିବ ଏବଂ ସର୍ଭେଲାନ୍ସ ରହିବ ଏବଂ ସ୍କୁଲ ଗୁଡ଼ିକରେ ଯେଉଁଠି AI ଆମେ ରଖିଛୁ ସେଠି ଆମର 6 to 2 ପର୍ଯ୍ୟନ୍ତ ଆମର ଲାଇଭ କଭରେଜ ହେବ ଏବଂ ଆମେ ଆଲର୍ଟ ଗ୍ରହଣ କରିବୁ ତାପରେ ଆମର ଆବଶ୍ୟକତା ନାହିଁ ଆଉ ଯେଉଁଠି ଆମେ ରେକର୍ଡିଂ କରୁଛୁ ସେଠି ମଧ୍ୟ 6 to 2 ମଧ୍ୟରେ ରେକର୍ଡିଂ ହେଇକି ଆସିବ ସେଟା ନୋଡାଲ ସେଣ୍ଟର ନା ସେଟା 24x7 ଆମର ଲାଇଭ CCTV ସର୍ଭେଲାନ୍ସ ରହୁଛି AI ଯେଉଁ ବେଷ୍ଟ କୁହାଯାଉଛି ତାର କାମ କ'ଣ କରାଯିବ ଏବଂ ସେ କେମିତି ଆଲର୍ଟ କରାଯିବ ପାରିବେ ଗୋଟେ AI ଦେଖାନ୍ତୁ କୌଣସି ଗେଟ୍ ଚେକିଂରେ ଗେଟ୍ ପାଖରେ ଆମର କ୍ୟାମେରା ରହିଲା କ୍ଲାସରୁମ୍ରେ କ୍ୟାମେରା ରହିଲା ଷ୍ଟ୍ରଙ୍ଗ ରୁମ୍ରେ କ୍ୟାମେରା ରହିଲା ନୋଡାଲ ସେଣ୍ଟର ଷ୍ଟ୍ରଙ୍ଗ ରୁମ୍ରେ କ୍ୟାମେରା ରହିଲା ବାରାଣ୍ଡାରେ କ୍ୟାମେରା ରହିଲା ଆଉଟସାଇଡ୍ ପ୍ରେମିସେସ୍ରେ ମଧ୍ୟ କ୍ୟାମେରା ରହିଲା ଯେଉଁଠି ଡିଷ୍ଟର୍ବାନ୍ସ ହେଲା ଯେଉଁଠି ଫୋପଡ଼ା ଫୋପଡ଼ି ପିଲାମାନେ କଲେ କି ମାନେ ଫର୍ଣ୍ଣିଚର୍ର କିଛି ଡିସପ୍ଲେସମେଣ୍ଟ ହେଲା ତାକୁ ଆଲର୍ଟ କରିବେ ଷ୍ଟ୍ରଙ୍ଗ ରୁମ୍ରେ ସେହି ସମୟରେ ଖୋଲିବା କଥା ଯଦି 8:30 ଖୋଲିବା କଥା କ୍ୱେଶ୍ଚିନ୍ ଯଦି 8:45 ହେଇଗଲା ଷ୍ଟ୍ରଙ୍ଗ ରୁମ୍ରେ ସେଇ ମଧ୍ୟ ଆଲର୍ଟ ଦେବ କ୍ଲାସ୍ ରୁମ୍ରେ 8:45 ଖୋଲିବା କଥା ଯଦି ପୂର୍ବରୁ ଖୋଲିଲା କି ପରେ ଖୋଲିଲା ସେକୁ ମଧ୍ୟ ଆଲର୍ଟ ଦେବେ ଗେଟ୍ ଚେକିଂ 8:15 ଆମର ଗେଟ୍ ବନ୍ଦ ହେଇଛି ସେଇଟା ନହେଲା ତାହେଲେ ମଧ୍ୟ ଆଲର୍ଟ ସବୁ ପ୍ରକାରର ପ୍ରୋଗ୍ରାମିଂ ଆମର ହେଇଛି ୱିଲ୍ ଗେଟ୍ ଦି ଆଲର୍ଟ ଭାବରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା କିଭଳି ଶୃଙ୍ଖଳିତ କରାଯିବ ଏବଂ ପ୍ରତି ନୋଡାଲ ସେଣ୍ଟର କଥା କୁହନ୍ତୁ ଏବଂ ଯେଉଁ ପରୀକ୍ଷା କେନ୍ଦ୍ରଗୁଡ଼ିକ ରହିଛି ରୁରାଲ ଅଞ୍ଚଳରେ ସେଠି ମଧ୍ୟ CCTV ବ୍ୟବସ୍ଥା କରାଯାଇଛି ଖାସ କରି ଯେଉଁ କୁହାଯାଉଥିଲା AI ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେଷ୍ଟ କ୍ୟାମେରା ଲଗାଯାଇଛି ଯେଉଁଠି ବି କିଛି ଅପ୍ରୀତିକର ପରିସ୍ଥିତି ଯେମିତି କେଉଁଠି ଇନଭିଜିଲେଟର ଯାଉନାହାନ୍ତି ବା କେଉଁଠି ଡେସ୍କ ବେସ୍ ଘୁଞ୍ଚା ଯାଉଛି ବା ପରୀକ୍ଷା କେନ୍ଦ୍ରଗୁଡ଼ିକ ପୂର୍ବରୁ ଖୋଲାଯାଉଛି ବା ପରୀକ୍ଷା କେନ୍ଦ୍ର ପାଖରେ ଥିବା ଯେଉଁ ନୋଡାଲ ସେଣ୍ଟର କୋଶ୍ଚିନ୍ ପେପର ରଖାଯାଏ ସେଠି ମଧ୍ୟ ଯଦି କିଛି ଘଟୁଛି ତାହେଲେ ନିଶ୍ଚିତ ଭାବରେ ଏଠି ଆଲର୍ଟର ଚିହ୍ନ ଆସୁଛି ଏବଂ ସେମାନେ ମଧ୍ୟ ଜାଣିପାରିବେ କେଉଁ ଅଞ୍ଚଳରେ ଘଟଣା ଘଟୁଛି ତେଣୁ ଇଏ ଗୋଟେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାକୁ ଗୋଟେ ଶୃଙ୍ଖଳିତ ବା ଅଧିକ ଉନ୍ନତମାନର ପରୀକ୍ଷା ଢାଞ୍ଚାରେ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି ବୋର୍ଡ ପକ୍ଷରୁ ନିଶ୍ଚିତ ଭାବରେ ଏହାକୁ ସ୍ୱାଗତ ମଧ୍ୟ କରାଯାଉଛି କାରଣ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି ବୋର୍ଡ ପକ୍ଷରୁ କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକ ସହ ବିଶ୍ୱଜିତ ଦାସ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ